It is your ମୁଁ ମୃତ୍ୟୁଞ୍ଜୟ ସାମଲ, ଆଇବିର ପରିବର୍ତ୍ତନ ଆଣ୍ଡ ଜେନେକ୍ସ ପ୍ରୋଜେକ୍ଟର ଷ୍ଟେଟେଡ୍। କ'ଣ କହିବେ, ଆଜି ସାର୍ କେଉଁଠି କ'ଣ? ଏଠି କେଉଁଝରରେ ଇଏ ଫାଷ୍ଟ ଫାର୍ମ ଆମର, ଜେନେକ୍ସଟ ଫାର୍ମ ଯେଉଁଟାକି। ଫାର୍ମ ତ ବହୁତ ଅଛି, ଇସି ଫାର୍ମ ବି ଅଛି, କିନ୍ତୁ ଜେନେକ୍ସଟ ଫାର୍ମ ଆପଣ ଯେଉଁ ଦେଖୁଛନ୍ତି, ଜେନେକ୍ସଟ ଫାର୍ମ, ଏଥିରେ ଆପଣଙ୍କୁ 26,000 ବାର୍ଡ଼ ରହିବେ। ଏଥିରେ କାପାସିଟି ରହିବ, ଫୁଲି ଅଟୋମେସନ୍ ରହିବ ଏଇଟା ପ୍ରୋଜେକ୍ଟ ଆପଣଙ୍କର। କ'ଣ କେମିତି ସୁରକ୍ଷିତ ପାଇଁ? ସୁରକ୍ଷିତ ଦେଖନ୍ତୁ, ଗାଲଭାନାଇଜ୍ ସିଟ୍ରେ ହେଇଛି ଆପଣଙ୍କର। ଟେମ୍ପରେଚର୍ ବାର୍ଡ଼ର ରିକ୍ୱାରମେଣ୍ଟ ଅନୁସାରେ ଟେମ୍ପରେଚର୍ ଅଟୋମେଟିକ୍ ହିଁ ମେନସନ୍ ହେବ। ତାର ଯେତିକି ଫ୍ୟାନ୍ ଚାଲିବା କଥା ଚାଲିବ। ଏବେ ପୁରା କ୍ଲାଇମେଟ୍ ଆପଣ ଜାଣୁଥିବେ, କ୍ଲାଇମେଟ୍ରେ ଓପନ୍ ଫାର୍ମରେ ତିଷ୍ଠିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଇସି ଫାର୍ମ ନିହାତି ଦରକାର। ଇସିକୁ ଯେଉଁ ବି ଓପନ୍ ଫାର୍ମ କରୁଛନ୍ତି, ଇସି ଫାର୍ମ କରିବା ହିଁ ନିହାତି ଦରକାର। ଲାଭ କ'ଣ କି ଦେଖନ୍ତୁ, ଓପନ୍ ଫାର୍ମରେ 35 ଦିନରୁ 40 ଦିନରେ 2 କେଜି ହେଉଛନ୍ତି। ଏଠି 35 ଦିନରୁ ରୁ 40 ଦିନରେ ଆପଣଙ୍କୁ 2 କେଜି 800ରୁ 3 କେଜି ବଡି ୱେଟ୍ ହେଉଛନ୍ତି। ଆପଣଙ୍କର ଗ୍ରୋଇଂ ଚାର୍ଜେସ୍ ସବୁ ଅଛି କମ୍ପାନୀରେ। ଏଥିରେ 4 ଟଙ୍କାରୁ 5 ଟଙ୍କା ଲେଖା ଅଧିକ ପର୍ କେଜିରେ। ଏଠୁ 40 ଟଙ୍କାରୁ 50 ଟଙ୍କା ପର୍ କୁକୁଡ଼ାରେ ମିଳୁଛି। ମୁଁ ହେଲି ଦିଲ୍ଲୀପ କୁମାର ମହାରଣା, ଘର ଘସିପୁରା, ରିଟାୟାର୍ଡ଼। ଆମର ଗୋଟେ ଇସି ସେଡ୍ ରହୁଛି ଯେଉଁଟାକି 22,000, 22,000ର ଚିକ୍ସ ପଡ଼ିଛି। ସେଇଟା ପୁରା ତା'ର ଅଟୋମେସନ୍, ପୁରା ଇଏ ସମ୍ପୂର୍ଣ୍ଣ ଅଟୋମେସନ୍ ହେଇଛି। ଏଟାକୁ ଆମର ହେଉଛି ଦୁଇ ଜଣ ଆମର ଲେଡ଼ିଜ୍ ହେଲେ, ମୋର ବୋହୂ ହେଲେ ଦୀପାଳି ମହାରଣା, ଆଉ ଜଣେ ମୋ ଦାଦା ପୁଅ ଭାଇଙ୍କର ସ୍ତ୍ରୀ ବିଜେତା ମହାନ୍ତି, ସେମାନଙ୍କର ମିଳିତ ଉଦ୍ୟୋଗରେ ଏଇଟା ଏଇ ଫାର୍ମଟା ଆଜି ଖୋଳା ହେଇଛି। ଏବଂ ତାଙ୍କ ମୋର ଆନ୍ତରିକ ସ୍ନେହ ଓ ଶ୍ରଦ୍ଧା, ଆଶୀର୍ବାଦ ଅଛି, ଯେପରିକି ସେମାନେ ଭବିଷ୍ୟତରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। Thank କ'ଣ କହିବେ ଯେ ଖାଳିଆମେଣ୍ଟା ଗୋପାଳପୁର? ଆଜି ଖାଳିଆମେଣ୍ଟାର ଗୋପାଳପୁର ଅଞ୍ଚଳରେ ଆମ ଅଞ୍ଚଳର ଦୁଇ ଜଣ ଏଣ୍ଟରପ୍ରେନ୍ୟୁଅର ଦୀପାଳି ମହାରଣା ଏବଂ ବିଜେତା ମହାନ୍ତି, ଦୁଇ ଜଣ ମିଶିକି ଗୋଟେ ବଢ଼ିଆ ସୁନ୍ଦର 24,000ର ବାର୍ଡ଼ସର ଗୋଟେ ବ୍ରଏଲର ଫାର୍ମ କରିଛନ୍ତି। ବହୁତ ସୁନ୍ଦର ହେଇଛି। I ବି ବାଲାଙ୍କ ସହିତ ତାଙ୍କର କୋଲାବୋରେସନ୍ ଅଛି। I ବି ବାଲା ବହୁତ ବଢ଼ିଆ ସେଟ୍ଟା କରିଛନ୍ତି ଏବଂ ତା ଭିତରକୁ ପଶିଗଲା ବେଳେ ଜାଣୁଛି ଯେତେ ସୁନ୍ଦର ଅତ୍ୟାଧୁନିକ ବ୍ୟବସ୍ଥା, ଯାହା ଏ ବ୍ରଏଲର କଲ୍ଟିଭେସନ୍ ପାଇଁ ଯାହା ଦରକାର, ସବୁ ବ୍ୟବସ୍ଥା ଏଠି ଅଛି। ଆଉ ୟୁକୋ ବ୍ୟାଙ୍କର ଫାଇନାନ୍ସରେ ଏମାନେ କରୁଛନ୍ତି। ସବୁ ବଢ଼ିଆ ଲାଗୁଛି ଏବଂ ଆମ ଅଞ୍ଚଳର ଏଣ୍ଟରପ୍ରେନ୍ୟୁଅର ମାନେ ସମସ୍ତେ ଆସିକି ଏ ପ୍ରୋଜେକ୍ଟ ଦେଖିକି, ନୂଆ ନୂଆ ପ୍ରୋଜେକ୍ଟ ହେବା ଦରକାର, କାରଣ ଯେତିକି ସଂଖ୍ୟାରେ ଆମର ଆମ ଜିଲ୍ଲା ଯେତିକି ଡିମାଣ୍ଡ କରୁଛି, ସେ ଅନୁସାରେ ଆମ ପାଖରେ ବ୍ରଏଲର ନା ବ୍ରଏଲର ଫାର୍ମ ନାହିଁ ବା ସେତିକି ଅଣ୍ଡା ଯେତିକି ଆମର ଆବଶ୍ୟକତା ହେଉଛି, ସେତିକି ଲେୟର୍ସ ଫାର୍ମ ନାହିଁ। ତେଣୁ ଆବଶ୍ୟକ କରୁଛି ଏଣ୍ଟରପ୍ରେନ୍ୟୁଅର ବାହାରନ୍ତୁ ଏବଂ ଆଶା କରୁଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମସ୍ତଙ୍କୁ ସାହାଯ୍ୟ ମିଳିବ ଏବଂ ସମସ୍ତେ ଏ କାମରେ ସଫଳ ହେବେ। ନୂଆ ନୂଆ ଯୁବକମାନେ ଯେଉଁମାନେ ବେକାର ବସିଛନ୍ତି, ଏ କ୍ଷେତ୍ରରେ ଆଗକୁ ଆସନ୍ତୁ। ଭଲ ଭଲ ଓଡ଼ିଶା ବିକାଶ ଆଡ଼କୁ ଯାଉ। ପିଲାମାନେ ସେମାନେ ନିଯୁକ୍ତି ପାଆନ୍ତୁ। ଧନ୍ୟବାଦ।